ନବୀନ ବାବୁ 2019ରେ କ୍ଷମତାକୁ ଆସିବା ପରେ ଯେଉଁ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଆଉ ଯାହାକୁ ନେଇ ଏମାନେ ବ୍ରାଣ୍ଡିଂ କରୁଛନ୍ତି, ପ୍ରଶାସନର ଭାବମୂର୍ତ୍ତିକୁ ତିଆରି କରିବା ପାଇଁ ଭରପୁର ପ୍ରୟାସ କରୁଛନ୍ତି, ତା ଭିତରେ ଗୋଟେ ହେଲା ମୋ ସରକାର ଆଉ 5T ବା 5T। ଗୋଟିଏ ପଟେ ରାଜ୍ୟ ସରକାର ଅର୍ଥନୈତିକ ସଙ୍କଟ ଭିତରେ ଗତି କରୁଛନ୍ତି, ପରିସ୍ଥିତି ଏଭଳି ଯେ ରାଜସ୍ୱ ବୃଦ୍ଧି ପାଇଁ ରାଜ୍ୟ ସରକାର ମଦ ବେପାର କରୁଛନ୍ତି, ଗଞ୍ଜେଇ ଚାଷ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ପୁଣି ଓହରୁଛନ୍ତି, ଆଉ ସରକାରରେ ବା ପ୍ରଶାସନରେ ଖର୍ଚ୍ଚ କାଟ କରିବା ପାଇଁ ମିତବ୍ୟୟିତା ଆଇନ ମଧ୍ୟ ଲାଗୁ କରାଯାଇଛି, ଅଷ୍ଟରିଟି ମେଜର୍ସ ମଧ୍ୟ ଲାଗୁ କରାଯାଇଛି। ଏସବୁ ଉପକ୍ରମ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଆଶା କରାଯାଏ କି ନବୀନ ବାବୁଙ୍କର ଯେଉଁମାନେ ପ୍ରମୁଖ ପ୍ରଶାସକ ସହଯୋଗୀ ଆଉ ପ୍ରମୁଖ ରାଜନୈତିକ ସହଯୋଗୀ, ବିଶେଷ ଭାବରେ ନବୀନ ବାବୁଙ୍କ ମନ୍ତ୍ରୀମଣ୍ଡଳର ଯେଉଁମାନେ ମନ୍ତ୍ରୀ ପରିଷଦର ସହଯୋଗୀ ମନ୍ତ୍ରୀମାନେ ଅଛନ୍ତି, ଏମାନେ ଅନ୍ତତଃ ପକ୍ଷେ ନବୀନ ବାବୁଙ୍କର ବା ସରକାରର ମୋ ସରକାର କାର୍ଯ୍ୟକ୍ରମର ଯେଉଁ ଉଦ୍ଦେଶ୍ୟ ବା ଦର୍ଶନକୁ ଅଙ୍ଗାଙ୍ଗୀ ଭାବରେ ପାଳନ କରିବେ। ଆଜି ସାମ୍ବାଦିକ ସମ୍ମିଳନୀରେ ନବୀନ ବାବୁଙ୍କ ମନ୍ତ୍ରୀମଣ୍ଡଳରେ ଜଣେ ମନ୍ତ୍ରୀଙ୍କର ଅନୁଚିତ ବ୍ୟବହାର ଆଉ କାର୍ଯ୍ୟକୁ ନେଇ ଯେଉଁ ବିବାଦ ଉଠିଛି, ଅଭିଯୋଗ ଆସିଛି, ସେ ସମ୍ପର୍କରେ କିଛି ପ୍ରଶ୍ନ ଉପସ୍ଥାପନ କରିବୁ, କିଛି ତଥ୍ୟ ଆପଣଙ୍କ ଜରିଆରେ ରାଜ୍ୟବାସୀଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ପ୍ରଶ୍ନ ମଧ୍ୟ ପଚାରିବୁ ସ୍ପଷ୍ଟୀକରଣ ଦେବା ପାଇଁ। ଜଣେ ମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାଜ୍ୟ ବାହାରକୁ ବା ବାହାର ରାଜ୍ୟକୁ ଯାଉଛନ୍ତି, କାର୍ଯ୍ୟକ୍ରମ ସରକାରଙ୍କର, ସରକାରୀ ଅର୍ଥ ବା କରଦାତାଙ୍କ ଅର୍ଥରେ ସିଏ ତାଙ୍କର କିଛି ବ୍ୟକ୍ତିଗତ ବନ୍ଧୁଙ୍କୁ ସେ ଅନୁଗ୍ରହିତ କରିବାର ଅଭିଯୋଗ ଆସୁଛି। ଏ ମନ୍ତ୍ରୀ ମହୋଦୟ ହେଲେ ମାନ୍ୟବର ପର୍ଯ୍ୟଟନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସ୍ୱାଧୀନ ଦାୟିତ୍ୱରେ ଥିବା ଶିମୁଳିଆର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ। ଅଭିଯୋଗ ହେଉଛି ଯେ ବିଭିନ୍ନ ଯେଉଁ ରୋଡ୍ ଶୋ ଗୁଡ଼ିକ କରାଯାଉଛି ରାଜ୍ୟ ବାହାରେ, ବିଭିନ୍ନ ସହରରେ, ମେଟ୍ରୋ ସିଟିରେ, ଏହା ପଛରେ କିଭଳି ମାନସିକତାରେ କାର୍ଯ୍ୟ କରାଯାଉଛି ଏହି ଅଭିଯୋଗରୁ ଆପଣ ଜାଣିପାରିବେ। ଏ ଚିଠିଟିକୁ 30 ସେପ୍ଟେମ୍ବର 2019ର ଏବେର ଚିଠି ମନ୍ତ୍ରୀ ମହୋଦୟ ହେବା ପରେ ଅଫିସ୍ ଅଫ୍ ଦ ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସ୍ ଟୁରିଜିମ୍ ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର୍ ଆଣ୍ଡ କଲଚର ଓଡ଼ିଶାର ପ୍ରାଇଭେଟ୍ ସେକ୍ଟର ଲେଖୁଛନ୍ତି ୱିଥ୍ ମେମୋ ନମ୍ବର 404। ଅଭିଯୋଗ ହେଉଛି ଯେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ହାଇଦ୍ରାବାଦର ଓଡ଼ିଶା ଟୁରିଜିମ୍ର ରୋଡ୍ ଶୋକୁ ଆଟେଣ୍ଡ କରିବା ପାଇଁ ବା ଭାଗ ନେବା ପାଇଁ ଯାଉଛନ୍ତି, ଏବଂ ଏଥିସହିତ ସିଏ ତାଙ୍କର ଦୁଇ ଜଣ ମହିଳା ବନ୍ଧୁଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ଆଉ ସେମାନଙ୍କ ପାଇଁ ଏୟାର ଟିକେଟ୍ ଆଉ ପଞ୍ଚତାରକା ହୋଟେଲରେ, 5-star ହୋଟେଲ ଏକମୋଡେସନ ପାଇଁ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସରକାରୀ ଭାବରେ ଦାତରିକ ଭାବରେ ଚିଠି ଲେଖାହେଉଛି ଓଡ଼ିଶା ଟୁରିଜିମ୍ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନର ଡିରେକ୍ଟର ଆଣ୍ଡ ଏଡିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଟୁରିଜିମ୍ ଡିପାର୍ଟମେଣ୍ଟ, ଯେ ଏମାନଙ୍କର ଟୁ ଆଣ୍ଡ ଫ୍ରୋ ଯିବା ଆସିବା ଟିକେଟ୍ ଖର୍ଚ୍ଚ ମନ୍ତ୍ରୀଙ୍କ ସହିତ, ଆଉ ମନ୍ତ୍ରୀ ଯେଉଁ ହୋଟେଲରେ ରହିବେ ସେହି ଜାଗାରେ ବନ୍ଦୋବସ୍ତ କରିବା ପାଇଁ ଏକମୋଡେସନ, ସେ ଦୁଇଜଣ ମହିଳା ହେଉଛନ୍ତି ଶ୍ରୀମତୀ ରଶ୍ମିତା ମହାପାତ୍ର, ଆଉ ଜଣେ ହେଉଛନ୍ତି ଏସ୍ଏସ୍ ମହାପାତ୍ର।
ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ସମ୍ପୃକ୍ତ ଭଦ୍ର ମହିଳାଙ୍କ ବାବଦରେ କୌଣସି ଆପତ୍ତିଜନକ ଟିପ୍ପଣୀ ଦେବା ବା ତାଙ୍କର ଭାବମୂର୍ତ୍ତିରେ ସମ୍ମାନରେ ହାନି ଆସିବା ପାଇଁ କୌଣସି ଉଦ୍ଦେଶ୍ୟ ନାହିଁ ବା ତାକୁ ନେଇକି ଏ ପ୍ରେସ୍ କନଫରେନ୍ସ ନୁହଁ। ପ୍ରଶ୍ନ ହେଉଛି ଯେ ମନ୍ତ୍ରୀ ମହୋଦୟ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସ୍ପଷ୍ଟ କରିବେ କି ଯେ ସମ୍ପୃକ୍ତ ଭଦ୍ର ମହିଳା ରଶ୍ମିତା ମହାପାତ୍ର ଆଉ ଏସ୍ ଏସ୍ ମହାପାତ୍ର କାରଣ ଚିଠିରେ ଲେଖାଯାଉଛି ଏମାନଙ୍କର ଅଭିଜ୍ଞତା ଆଉ ଅବଦାନ ଓଡ଼ିଶା ଟୁରିଜିମ୍ ବା ପର୍ଯ୍ୟଟନ ଡିପାର୍ଟମେଣ୍ଟ ପାଇଁ ଆଉ ରୋଡ୍ ଶୋରେ କ'ଣ ଅଛି ଯେଉଁଥିପାଇଁ କି ମନ୍ତ୍ରୀ ତାଙ୍କୁ ତାଙ୍କ ସାଙ୍ଗରେ ହାଇଦ୍ରାବାଦ ନେଇକି ଯାଉଛନ୍ତି। ଏହାଦ୍ୱାରା ଓଡ଼ିଶା ଟୁରିଜିମ୍ ରୋଡ୍ ଶୋରେ କ'ଣ ରାଜ୍ୟର ଫାଇଦା ହେବ ବା ହିତ ହେବ ଏ କଥାକୁ ସ୍ପଷ୍ଟ କରିବେ କି। ଦ୍ୱିତୀୟରେ କାରଣ ଏ ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ୱିଥ୍ ରେଫରେନ୍ସ ଟୁ ଏଭବ୍ ଆଇ ଏମ୍ ଡାଇରେକ୍ଟେଡ୍ ଟୁ ଇନଫର୍ମ ୟୁ ଦ୍ୟାଟ୍ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅନରେବୁଲ୍ ମିନିଷ୍ଟର ଅଫ୍ ଷ୍ଟେଟ୍ ଟୁରିଜିମ୍ ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର୍ ଆଣ୍ଡ କଲ୍ଚର୍ ଆଲଙ୍ଗ ୱିଥ୍ ହିଜ୍ ଗେସ୍ ସେଲ୍ ବି ଆଟେଣ୍ଡିଂ ଦ ଏଭବ୍ ରୋଡ୍ ଶୋଜ୍ ଇନ୍ ହାଇଦ୍ରାବାଦ ଆଉ ତାଙ୍କ ପାଇଁ ଏକୋମୋଡେସନ୍ ଏୟାର୍ ଟିକେଟ୍ସ ସମସ୍ତ କିଛି ବନ୍ଦୋବସ୍ତ କରିବା ପାଇଁ। ପ୍ରଥମ କଥା ହେଲା ଯେ ମନ୍ତ୍ରୀ ଯେତେବେଳେ କୌଣସି ମନ୍ତ୍ରୀ ବାହାର ରାଜ୍ୟକୁ ଯାଆନ୍ତି ଫାଷ୍ଟ ଅପସନ୍ ହେଉଛି ଯେ ସମ୍ପୃକ୍ତ ରାଜ୍ୟକୁ ଖବର ଦେବେ ଆଉ ସମ୍ପୃକ୍ତ ରାଜ୍ୟ ସେମାନଙ୍କୁ ତାଙ୍କୁ ଷ୍ଟେଟ୍ ଗେଷ୍ଟ ଡିକ୍ଲେୟାର କରିବ ତାଙ୍କର ରହିବା ତାଙ୍କର ବୁଲିବା ଗାଡ଼ି ଏ ସମସ୍ତ କିଛି ବନ୍ଦୋବସ୍ତ କରିବ। ଦିସ୍ ଇଜ୍ ଅ ଫାଷ୍ଟ ଅପସନ୍ କାରଣ ପରବର୍ତ୍ତୀ ସମୟରେ ଇଏ ହେଉଛି ଏୟାର ଟିକେଟ୍। ଇଏ ଇଣ୍ଡିଗୋ ଏୟାର ଟିକେଟ୍ରେ ଏ ଯେଉଁ ଟିକେଟ୍ରେ ମନ୍ତ୍ରୀଙ୍କ ସହିତ ସେ କମ୍ବାଇଣ୍ଡ ଜଏଣ୍ଟ ଟିକେଟ୍ ଏଇଟା ସେପରେଟ୍ ଟିକେଟ୍ କରାଯାଇ ନାହିଁ। ପ୍ରଶ୍ନ ହେଉଛି ଯେ ପ୍ରାଇଭେଟ୍ ଗେଷ୍ଟଙ୍କ ପାଇଁ ମନ୍ତ୍ରୀ କାହାକୁ ନେଲେ ସମ୍ପୃକ୍ତ ମହିଳା ରଶ୍ମିତା ମହାପାତ୍ରଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ କ'ଣ ତାଙ୍କର ପାରିବାରିକ ସମ୍ପର୍କ ତାଙ୍କର ସେ ସମ୍ପର୍କୀୟ ହେବେ ତାଙ୍କର ସମ୍ବନ୍ଧୀ ଲାଗିବେ ଏ ପ୍ରଶ୍ନ ଆମେ ଉଠାଉନାହୁଁ। ଏଇଥିପାଇଁ ଯେ ଏକ ବୃହତ୍ତର ରାଜ୍ୟ ଆଉ ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ଜନସ୍ୱାର୍ଥ ପାଇଁ ଏ ପ୍ରଶ୍ନ ଉଠାଯାଉଛି ଯେ ମନ୍ତ୍ରୀ ହିସାବରେ ଶପଥ ନେଇଛନ୍ତି ବିଧି ବ୍ୟବସ୍ଥାକୁ ସେ ଠିକ୍ଠାକ୍ ପାଳନ କରିବେ ଈଶ୍ୱରଙ୍କ ନାମରେ ସମ୍ବିଧାନର ନାମରେ। ତେଣୁ ଏବେ ପ୍ରଶ୍ନ ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋ ସରକାରରେ ଗୋଟିଏ ଗୋଟିଏ ପଇସାକୁ ରାଜ୍ୟର ଉନ୍ନତି ଆଉ ବିକାଶ ପାଇଁ ଖର୍ଚ୍ଚ କରିବାକୁ କହୁଛନ୍ତି ଆଉ PC ବା କୌଣସି ଅନିୟମିତତା ଯେଉଁ ଜାଗାରେ ହେଉଛି ପଇସା ବା ରାଜ୍ୟବାସୀଙ୍କର କରଦାତାଙ୍କ ଅର୍ଥକୁ ବିନିଯୋଗରେ ତା ବିରୋଧରେ କଠୋର କାର୍ଯ୍ୟ ଅନୁଷ୍ଠାନ ନେଉଛନ୍ତି। ତେଣୁ ମନ୍ତ୍ରୀ ମହୋଦୟ କେଉଁ ଆଧାରରେ ଏ ଦୁଇଜଣ ମହିଳା ଯିଏକି ତାଙ୍କର କହୁଛନ୍ତି ତାଙ୍କର ବ୍ୟକ୍ତିଗତ ବନ୍ଧୁ ବା ଅତିଥି ଏଙ୍କୁ ଟୁରିଜିମ୍ର ରୋଡ୍ ଶୋରେ ହାଇଦ୍ରାବାଦରେ ନେବା ପାଇଁ ଜଏଣ୍ଟ ଟିକେଟ୍ରେ ନିଆଯାଉଛି। ଆଜ୍ଞା, ପ୍ରୋଟୋକଲ୍ ଅନୁସାରେ ଯଦି ମନ୍ତ୍ରୀ କାହାକୁ ନେବେ ଆଉ ତାଙ୍କର ଯଦି ଓଡ଼ିଶା ସରକାରଙ୍କର ଏ ରୋଡ୍ ଶୋରେ କିଛି ଅବଦାନ ଅଛି ତାହେଲେ ହି ହାଜ୍ ଟୁ ଟେକ୍ ଦ ଆପ୍ରୁଭାଲ୍ ଫ୍ରମ୍ ଚିଫ୍ ମିନିଷ୍ଟର। ନା ୱି ୱାଣ୍ଟ ଟୁ କ୍ୱେଶ୍ଚନ୍ ଦ ଚିଫ୍ ମିନିଷ୍ଟର୍ସ ଅଫିସ୍ ଆଣ୍ଡ ଚିଫ୍ ମିନିଷ୍ଟର୍ ହାଜ୍ ମିଷ୍ଟର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଟେକନ୍ ଆପ୍ରୁଭାଲ୍ ଫ୍ରମ୍ ଦ ଚିଫ୍ ମିନିଷ୍ଟର୍ ରିଗାର୍ଡିଂ ଟେକିଂ ଶ୍ରୀମତୀ ରଶ୍ମିତା ମହାପାତ୍ର ଆଣ୍ଡ SS ମହାପାତ୍ର ଆଲଙ୍ଗ ୱିଥ୍ ହିମ୍ ଟୁ ହାଇଦ୍ରାବାଦ ରୋଡ୍ ଶୋ। ଯଦି ଏହାର ନେଇଛନ୍ତି ତେଣୁ ଏ ବାବଦରେ ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଏ ତାହେଲେ କଂଗ୍ରେସର କୌଣସି ଆପତ୍ତି ରହିବ ନାହିଁ। ଦ୍ୱିତୀୟ କଥା ହେଉଛି ରହଣିକୁ ନେଇ, ଯଦି ମନ୍ତ୍ରୀ ମହୋଦୟ ଷ୍ଟେଟ୍ ଗେଷ୍ଟ ବା ସମ୍ପୃକ୍ତ ରାଜ୍ୟର ଷ୍ଟେଟ୍ ଗେଷ୍ଟ ହେଲେ ନାହିଁ, ସେକେଣ୍ଡ ଅପସନ୍ ହେଉଛି ଯଦି ହୋଟେଲରେ ରହିବେ ସେଥିପାଇଁ TA ରୁଲ୍ସ ଅନୁଯାୟୀ ସିଏ ଏଣ୍ଟାଇଟେଲ୍ କେଉଁ ହୋଟେଲରେ ସେ ହୋଟେଲ ପାଇଁ ମଧ୍ୟ ଏଣ୍ଟାଇଟେଲମେଣ୍ଟ ଲେଖାଯାଇଛି। ମନ୍ତ୍ରୀ ମହୋଦୟ ରହିଛନ୍ତି ତାଜ୍ ହୋଟେଲ ହାଇଦ୍ରାବାଦର ତାଜ୍ କ୍ରିଷ୍ଣାରେ। ଇଏ ହେଉଛି ବିଲ୍। ଏପର୍ଯ୍ୟନ୍ତ TA ରୁଲ୍ସ ଅନୁଯାୟୀ ମନ୍ତ୍ରୀ ମହୋଦୟ ଇଜ୍ ନଟ୍ ଏଣ୍ଟାଇଟେଲ୍ ଫର୍ 5-star ହୋଟେଲ୍ ଲାଇକ୍ ତାଜ୍ କ୍ରିଷ୍ଣା। ଯଦି ସମ୍ପୃକ୍ତ ମନ୍ତ୍ରୀ ସେ ହୋଟେଲରେ ରହିବେ ତାହେଲେ TA ରୁଲ୍ସ ଅନୁଯାୟୀ ଯେତିକି ରିଏମ୍ବର୍ସ ହେବ ସେତିକି ହେବ
ଆଉ ରେଷ୍ଟ ପଇସା ତାଙ୍କ ପାଖରୁ ଯିବ, ତାଙ୍କ ପକେଟରୁ। ଏବେ ପ୍ରଶ୍ନ ଉଠୁଛି ଯେ ବ୍ୟକ୍ତିଗତ ଅତିଥିଙ୍କ ପାଇଁ କାହିଁକି ମନ୍ତ୍ରୀଙ୍କର କାର୍ଯ୍ୟାଳୟ ସରକାରୀ ଭାବରେ ଓଟିଡିସି କହିଲା ଆକୋମୋଡେସନକୁ ଠିକ୍ କରିବା ପାଇଁ। ଏବେ ପ୍ରଶ୍ନ ଉଠୁଛି ଯେ ଓଟିଡିସି ମନ୍ତ୍ରୀ ଆଉ ତାଙ୍କର ଅତିଥିଙ୍କ ପାଇଁ ଯେଉଁ ରୁମ୍ ବ୍ୟବସ୍ଥା କରାଯାଇଛି, ରୁମ୍ ସହିତ ଡିଟେଲ୍ ଅଛି କେଉଁ କେଉଁ ରୁମ୍ କରାଯାଇଛି। ଏବେ ଓଟିଡିସିକୁ ପ୍ରଶ୍ନ ଯେ ମନ୍ତ୍ରୀ ମହୋଦୟ ଆଉ ତାଙ୍କର ଅତିଥିଙ୍କ ପାଇଁ ବା ତାଙ୍କର ମହିଳା ବନ୍ଧୁଙ୍କ ପାଇଁ ବା ଅତିଥିଙ୍କ ପାଇଁ ତାଜ କ୍ରିଷ୍ଣାରେ ଯେଉଁ ରହଣିର ବ୍ୟବସ୍ଥା କରାଯାଇଥିଲା, ଓଟିଡିସି ସେ ପଇସା ଦେଇଛି ନା ଓଟିଡିସି ଅନ୍ୟ କୌଣସି ଅର୍ଗାନାଇଜିଂ କମ୍ପାନୀ ଦ୍ୱାରା କରାଇଛି। ସେ ଚେମ୍ବର ଅଫ୍ କମର୍ସ ହଉ, ଫେଡେରାଲ କମର୍ସ ହଉ, ଇଣ୍ଡିଆନ ଚେମ୍ବର ଅଫ୍ କମର୍ସ ହଉ, ଯଦି କୌଣସି ଅର୍ଗାନାଇଜିଂ ବା ସ୍ପନ୍ସର୍ସ ପାର୍ଟନରଠୁ କରାଯାଇଥିବ, ଅର୍ଥାତ୍ ମନ୍ତ୍ରୀ ନିଜର ବ୍ୟକ୍ତିଗତ ଅତିଥିଙ୍କ ପାଇଁ ଅନୁଗ୍ରହ ବା ଅନୁକମ୍ପା ନେଇଛନ୍ତି ନିର୍ଦ୍ଦିଷ୍ଟ କମ୍ପାନୀଙ୍କଠୁ ବା ସଂସ୍ଥାଠୁ, ଏହା ମଧ୍ୟ ଗହିତ ଅପରାଧ। ଏଥିପାଇଁ ମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ସରକାରଠୁ ଏପ୍ରୁଭାଲ ବା ସ୍ୱୀକୃତି ନେଇଛନ୍ତି ନା ନାହିଁ, ଏ ସମସ୍ତ କଥା ଦର୍ଶାଉଛି ଯେ ମନ୍ତ୍ରୀ ମହୋଦୟ ଅନୁଚିତ କାର୍ଯ୍ୟ କରିଛନ୍ତି, ଯାହାକି କରିବା କଥା ନୁହେଁ। ଏହା ଦର୍ଶାଉଛି ଯେ ବିଭିନ୍ନ ରୋଡ୍ ଶୋ ଯେଉଁ ହେଉଛି, ଏକୁ ନେଇକି ଅନେକ ସମୟରେ ଅଭିଯୋଗ ଉଠୁଥିଲା ଯେ ରୋଡ୍ ଶୋ ଗୁଡ଼ିକର ପରିଣାମ ବା ଫଳାଫଳ ସେଭଳି କିଛି ହେଉନାହିଁ, କେବଳ ଇଏ ମିଡ଼ିଆରେ ହେଡ଼ଲାଇନ୍ରେ ରହିବା ପାଇଁ ଆଉ ଫୁର୍ତ୍ତି କରିବା ପାଇଁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଆମର ପ୍ରଶ୍ନ ଯେ ସମ୍ପୃକ୍ତ କେଉଁ ଆଧାରରେ ମୁଖ୍ୟମନ୍ତ୍ରୀଙ୍କଠୁ ଆପଣ ନେଇଛନ୍ତି ନା ନାହିଁ, ସେ ମହିଳା ବନ୍ଧୁମାନଙ୍କର ଅଭିଜ୍ଞତା, ତାଙ୍କର ସାଫଲ୍ୟତା ଦକ୍ଷତା କ'ଣ ଅଛି, ଯେଉଁଟାକି ହାଇଦ୍ରାବାଦ ଟୁରିଜିମ୍ ଟୁରିଜିମ୍ ରୋଡ୍ ଶୋରେ ବା ରୋଡ୍ ଶୋରେ ତାଙ୍କର ଅବଦାନ କ'ଣ ଥିଲା, ଏକୁ ସ୍ପଷ୍ଟ କରନ୍ତୁ। ଓଡ଼ିଶା ଟୁରିଜିମ୍କୁ ଟିକେଟ୍ ତିଆରି କରିବା ପାଇଁ ଯେଉଁ ଟିକେଟ୍ ବାବଦରେ ଖର୍ଚ୍ଚ ହୋଇଛି ତିନି ଜଣଙ୍କର, ଏ ଟିକେଟ୍ ଖର୍ଚ୍ଚ ମଧ୍ୟ ପୁରାପୁରି କିଏ ଦେଇଛି, ଏହାର ମଧ୍ୟ ମନ୍ତ୍ରୀ ମହୋଦୟ ଇଏ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। ସେ ନିଜ ପକେଟରୁ ଦେଇଛନ୍ତି ନା ରାଜ୍ୟ ସରକାର ଦେଇଛନ୍ତି, ଇଏ ହେଉଛି ପାଖାପାଖି 50,000 ଟଙ୍କାର, 49,989 ପାଖାପାଖି 50,000 ଟଙ୍କାର ଟିକେଟ୍ ଖର୍ଚ୍ଚ, ଆଉ ତାଜ କ୍ରିଷ୍ଣାରେ ଯାହା ଖର୍ଚ୍ଚ ଇଏ ହେଉଛି ତାର ବିଲ୍। ତେଣୁ ପ୍ରଦେଶ କଂଗ୍ରେସର ଆମର ଦାବି ହେଲା ଯେ ମନ୍ତ୍ରୀ ମହୋଦୟ ସ୍ପଷ୍ଟୀକରଣ ରଖନ୍ତୁ, ଏଥିସହିତ ନବୀନ ବାବୁ ଆଉ ତାଙ୍କର 5T ସଚିବ ଯେଉଁ ଟ୍ରାନ୍ସପାରେନ୍ସିର କଥା କହୁଛନ୍ତି ଆଉ ଅନୁଚିତ କାର୍ଯ୍ୟ ପାଇଁ ବା ବିଶୃଙ୍ଖଳା କାର୍ଯ୍ୟ ପାଇଁ ଏ ଛୋଟ ଛୋଟିଆ ଅଧିକାରୀ ବା ସରକାରୀ ଅଧିକାରୀ CDMO ବା ବିଦ୍ୟୁତ ବିଭାଗର ବଣ୍ଟନ ବିଭାଗର କିଛି ଅଧିକାରୀଙ୍କୁ ଯେଉଁ ନିଲମ୍ବନ କରିକି ବାହାବା ନେଉଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି ତାହେଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର 4 ଅକ୍ଟୋବର ହାଇଦ୍ରାବାଦ ରୋଡ୍ ଶୋରେ ଯେଭଳି ଭାବେ ଇଏ ସରକାରୀ କଳକୁ ବ୍ୟବହାର କରିଛନ୍ତି, ପଇସା ଯିଏ ଦେଉନା କାହିଁକି, କାହିଁକି ଏକୁ ସ୍ପଷ୍ଟ କରନ୍ତୁ, କାହିଁକି ବିଭାଗ ତରଫରୁ ସରକାରୀ ଭାବରେ ବନ୍ଦୋବସ୍ତ କରାଯିବ, କାହିଁକି ଓଟିଡିସି ତାଙ୍କର ବ୍ୟକ୍ତିଗତ ବନ୍ଧୁର ଏକୋମୋଡେସନ୍ ଆଉ ଟିକେଟିଂ କରିବ, ଏସବୁର ସ୍ପଷ୍ଟୀକରଣ ରଖନ୍ତୁ ଆଉ ମୁଖ୍ୟମନ୍ତ୍ରୀ ଏହାର ତର୍ଜମା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ରାଜ୍ୟବାସୀଙ୍କୁ ଜଣାନ୍ତୁ ଯେ ମୁଖ୍ୟମନ୍ତ୍ରୀ ମୋ ସରକାର ଆଉ 5T କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି, ଏଥିରେ ତାଙ୍କର ମନ୍ତ୍ରୀ ପରିଷଦର ସହଯୋଗୀ ଯଦି ଏଥିରେ ଅଭିଯୁକ୍ତ ରହୁଛନ୍ତି ବା ତାଙ୍କ ବିରୋଧରେ ପ୍ରମାଣ ଆସୁଛି ତାହେଲେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଉନାହାନ୍ତି।